नमस्कार सांग माने कौन आपण केबे भाबिछंती कि आमर फोन नंबर पूर्वरु +91 काहेकि थाए वास्तवरे ଏହା ହେଉଛି ଏକ ଫୋନ କୋଡ। ଏହା ହେଉଛି ଭାରତର ଆନ୍ତର୍ଜାତୀୟ ଫୋନ କୋଡ। ଆମେ ଯେତେବେଳେ ଭାରତ ବାହାରୁ କାହାକୁ ଫୋନ କରିବା ପାଇଁ ଚାହୁଁଛୁ ସେତେବେଳେ ସମ୍ପୂର୍ଣ୍ଣ ନମ୍ବରଟି ପୂର୍ବରୁ +9 ଦେବା ନିହାତି ଦରକାର। ଏହି କୋଡ ଆନ୍ତର୍ଜାତୀୟ ଟେଲିକମ୍ ବ୍ୟବସ୍ଥା ITU ଦ୍ୱାରା ଭାରତ ପାଇଁ ନିର୍ଦ୍ଧାରିତ କରାଯାଇଛି। ଯେପରି କି +917122774414 ଏହି ପ୍ଲସ୍ ଆମକୁ କହେ ଯେ ଆମେ ଆନ୍ତର୍ଜାତୀୟ କଲ୍ କରୁଛୁ ବୋଲି। ତେଣୁ ଆଗାମୀ ଥର ଯେତେବେଳେ +91 ଦେଖିବେ ବୁଝିନିଅନ୍ତୁ ଯେ ଏହା କେବଳ ଭାରତ ପାଇଁ। ଧନ୍ୟବାଦ। ଯଦି ଆପଣମାନେ ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଚାହୁଁଛନ୍ତି ତ ଆମର ଚ୍ୟାନେଲ ଓଡି କ୍ରିଏଟିଭ ସ୍ପାର୍କକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହା ଫଳରେ କି ମୁଁ ଯାହା ବି ଭିଡିଓ ଅପଲୋଡ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।